ଆଚ୍ଛା ସୁଆ ଧ୍ୟାନ ନା ଆମେ ଦୁବାଇରେ ଅଛୁ ଏଟା ଦୁବାଇ ନୁହଁ ତ ମରୁଭୂମି ଅଞ୍ଚଳ ଆଜ୍ଞା ମରୁଭୂମି ଅଞ୍ଚଳରେ ମତେ ଗୋଟେ ଭେଟିଗଲ ତମେ ଏମିତି ଆଜ୍ଞା ମାନେ ତମେ ହଉଛ ଜ୍ଞାନର ଭଣ୍ଡାର ଆଜ୍ଞା ଆଁ? ଆଜ୍ଞା ଗୋଟେ କଥାରେ ଅଛି କଳା କଳା କୁଚିନି ଆଜ୍ଞା ଖତ ଗଦାରେ ପଦ୍ମ ଫୁଲଟା ଭଳି ମତେ ଭେଟିଗଲ ଆଜ୍ଞା ମୁଁ ଚିହ୍ନି ପାଇଲି ତମ ପାଖରେ କେତେ କଳାର ଅଭିନନ୍ଦା ଭଣ୍ଡାର ଭରା ହେଇ ଅଛି ଆଜ୍ଞା ଆଚ୍ଛା ଆଉ ସେ ଗୋଟେ ପୌରାଣିକ କଳା ଉପରେ ତମର ଭାରି ଜ୍ଞାନ ଆଜ୍ଞା ସେଇ ପୌରାଣିକ ଉପରେ ଗୋଟେ କଣ ହଉ ହଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିଛି ମୁଁ ପଣ ଆହେ ଦେବ ଗଣ କରିଛି ମୁଁ ପଣ ଆହେ ଦେବ ଗଣ ତ୍ରିପୁରେ ରଖାଇ ଦେବି ନାହିଁ ସରିଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ ଐରାବତ ହସ୍ତି ଜଳରେ ବୁଡ଼ିବ ଉଚ୍ଚ ଅବାନ ଅନଳେ ଗଳିବ ଐରାବତ ହସ୍ତି ଜଳରେ ବୁଡ଼ିବ ଉଚ୍ଚ ଅସ୍ତନ ଅନଳେ ଗଳିବ ଇନ୍ଦ୍ରାଣୀ ଗଳାରେ ପାରିଜାତ ଆଉ ଇନ୍ଦ୍ରାଣୀ ଗଳାରେ ପାରିଜାତ ଆଉ ମୁଁ ପିନ୍ଧାଇ ଦେବି ନାହିଁ ସରିଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ ବଢିଆ ହେଲା ଆଉ ସର୍ଟ ଭିଡ଼ିଓ